କରି କି ଉପାୟରେ ସୀତାକୁ ଅପହରଣ କରି ଆଣିବି। ଶୂର୍ପଣଖା ଠାରୁ ଏହା ଶୁଣିଲା ରାବଣ, ସୀତାକୁ ସେ ଆଣିବାକୁ ବୋଳିଲା ତାର। ବଡ଼ ମାୟା ଦିଶେ, ତାରି ସାହାଯ୍ୟରେ ତାରି ମାୟା ବଳରେ ସୀତାକୁ ମୁଁ ଅପହରଣ କରି ଆଣିବି। ବର୍ତ୍ତମାନ ମାରିଚ ପାଖକୁ ଯାଏ, ତାପରେ କିଏ ମନ୍ଦୋଦରୀ ମନ୍ଦୋଦରୀ ରାଣୀ ତାର ପାରୁଷରେ ଲଙ୍କାପତି ଏବେ କେଉଁ ବିଜେ କରୁଛନ୍ତି? ମୋହରାଗରେ ସ୍ୱାମୀ କହିବୁ ନା ତାହା, ଯେବେ ମହାରାଜା ଠାରେ ଅଛି ଦୟା।
ସେମାନେ ଦୁଇ ଜଣ ବିନା ଦୋଷରେ ଶୂର୍ପଣଖାର ନାଶକର୍ମ କାଟି ଯେଉଁ ଅପମାନ ଦେଇଛନ୍ତି, ଖାଲି ଶୂର୍ପଣଖାକୁ ନୁହେଁ ସାରା ଅସୁର କୂଳକୁ। ତେଣୁ ମୁଁ ଯାଉଛି ରାମର ଭାରିଜା ସୀତାକୁ ଅପହରଣ କରି ଆଣିବି। ମୁଁ ଆড়ାଳରେ ଥାଇ ସବୁ ଶୁଣିପାରୁଛି ସ୍ୱାମୀ। ଏଥିରେ ଶୂର୍ପଣଖାର କିଛି ଅନ୍ୟ ଥାଇପାରେ। ତା ନହେଲେ ବିନା ଦୋଷେ ସେମାନେ ଶୂର୍ପଣଖାର ନାଶ କାମ କାଟନ୍ତେ କାହିଁକି? ମୁଁ ଭାବୁଛି ସେଥିରେ ଆପଣ ମୁଣ୍ଡ ନ ପୁରାଇ ଏଡ଼େ ଅପକର୍ମ ଅନୀତି କର ନାହିଁ। ତେବେ ମୁଁ ଶୂର୍ପଣଖାର ଏ ଦାରୁଣ ଦୁଃଖ ଦେଖି ନିରାଶ ରହିବି ମନ୍ମଥରେ। ତମ ମନରେ ଏହା ସହ୍ୟ ହେଉନି ତା ବୋଲି ଆପଣ ପର ସ୍ତ୍ରୀ ଅପହରଣ କରି ଆଣିବେ? ମନ୍ଦାଧାରୀ, ମୋତେ ଏ କଥାରେ ତିଳେ ବାଧା ଦିଅ ନାହିଁ। ମୁଁ ସୀତା ହରି ଆଣିବାରେ ନିଷ୍ପତ୍ତି ନେଇଛି ମାନେ ନିଶ୍ଚୟ ହରି ଆଣିବି। ତା ରୂପ ଗୁଣ ପରିଚୟରେ ମୋ ଦେହ କାମନା ବାସନା ଜଳାରେ ଜଳି ଉଠୁଛି। ମୁଁ ନିଶ୍ଚୟ ଯିବି। ତୁମେ ରାଣୀହଂସପୁରରେ ଯାଅ, ମୁଁ ଆସୁଛି। ନା ନା ସ୍ୱାମୀ, ତୁମେ ଯାଅ ନାହିଁ। ମୋ କଥା ମାନି ଏଡ଼େ ଅପକର୍ମ ଏମିତି କର ନାହିଁ। ମୁଁ ତୁମ ପାଦ ଧରୁଛି। ଆହି ପ୍ରାଣନାଥ ନବଲା ଚିତା ସୀତାଣିବାର ପାଇଁକି ସେହି ପରନାରୀ ନାର ହେ ହରି ଉଦବେଗ ମନ କାହିଁକି ନାଥ ଅଧର୍ମରେ ନା
ନା ମୁଁ ସୀତା ଆଣିବାରେ ସଂକଳ୍ପ ବଦ୍ଧ ମନ୍ଦାଦେବୀ। ମୁଁ ସୀତା ଆଣିବା ପାଇଁ ନିଷ୍ପତ୍ତି ନେଇଛି ମାନେ ନିଶ୍ଚୟ ଆଣିବି। ତା ରୂପ ଗୁଣ ପରିଚୟରେ ମୁଁ ମୁଗ୍ଧ। ସେ ଏବେ ହେବ ମୋର ଲଙ୍କାର ନୂଆ ବଳିଲୁ ତୁ ସଖୀ ବହୁତ ତର ନାରୀ ସର୍ବଦାର ମଣି ସେ ଅଟନ୍ତି ମୋହରୀ। ପୁରୁଷ ଭାମର ସତେ ପୁଷ୍ପ ଗଛୁମ୍ବାଇ ନୂଆ ନୂଆ ପୁଷ୍ପରାଗେ ଅଧିକ ରସ ଥାଇ। ମତେ ସଖୀ ଏବେ ମୃଗନଦୀ ଆଡ଼କିଛି ମଦନେ ଅଜ୍ଞାନେ ସୀତା ଆଣିବି। ଭାରି ଯାକୁତି ଆଣିଲେ ବିଶ୍ରାମର ବଳା ସଦାଶିବ ବଳେ ଏବେ ବାହାର ହୋଇଲା। ତମ ମନରେ କିଛି ଦୁଃଖ ନ କରି ମତେ ଯିବାକୁ ଦିଅ ରାଣୀ। ଆଉ ବାରଣ ନ କରି ନିଶ୍ଚିନ୍ତରେ ରୁହ। ମୁଁ ପଞ୍ଚବଟୀରୁ ଫେରି ଆସୁଛି। ହେ ଦୟାମୟୀ, ମୋ ସ୍ୱାମୀଙ୍କୁ ଏବେ ଦୁଷ୍କର୍ମ ପଥରୁ ଫେରାଇ ଆଣନ୍ତୁ ପ୍ରଭୁ। ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।